ପରି ଆଲୋଚନା। ରସୁଲଗଡ଼ରୁ ବାଣୀବିହାର ଓଭରବ୍ରିଜ୍ ଉପରେ ଜଣେ ଯୁବକଙ୍କୁ ନିର୍ମମ ହତ୍ୟା କରାଯାଇଛି। ତାଙ୍କ ରକ୍ତାକ୍ତ ଶରୀର ରାସ୍ତାରେ ପଡ଼ି ଛଟପଟ ହେଉଥିବା ବେଳେ ବାଇକ୍ରେ ବସି ଖସି ଯାଉଥିଲେ ଦୁଇ ହତ୍ୟାକାରୀ। ପିନ୍ଧିଥିଲେ ହେଲମେଟ୍, ଜ୍ୟାକେଟ୍, କିନ୍ତୁ ଦୁଇ ଜଣଙ୍କ ଭିତରେ ଜଣେ ଥିଲେ ମହିଳା। କିଏ ସେ ମହିଳା? କାହିଁକି ସେ ଏପରି ବର୍ବର କାଣ୍ଡ ଭିଆଇଲେ? ଯୁବକଙ୍କ ମୃତ୍ୟୁ ପରେ ଘଟଣାସ୍ଥଳ ହୋଇଥିଲା ଲୋକାରଣ୍ୟ। ପରିବାର ଓ ବସ୍ତି ଲୋକେ କାନ୍ଦି କାନ୍ଦି କହୁଥିଲେ, "ହତ୍ୟାକାରୀଙ୍କୁ ଧର, ହତ୍ୟାକାରୀଙ୍କୁ ଧର।" ସାହିରେ ପାଉଡର ବେପାର ହଉଥିଲା। ମୋ ସ୍ୱାମୀ ସୁରକ୍ଷିତ ବଞ୍ଚେଇବାରୁ, ବେପାର ବନ୍ଦ କରିବାରୁ, ସମସ୍ତେ ଭଲରେ ରୁହନ୍ତୁ ବିରୋଧ କରିବାରୁ ଜଗିକି ରହିଥିଲେ, ତତେ ମାରିବୁ, ଆମେ ବେପାର କରିବୁ। ଧମକ ଆସିଛି, ମୋ ପାଖରେ ପ୍ରୁଫ ଅଛି। ଧମକ ଦେଇଛନ୍ତି, ମାରିଦେବେ ତାକୁ, ତା ବେକ କାଟିକି ଥାନାକୁ ନେଇକି ଯିବେ ବୋଲି କହିଥିଲେ। ମତେ ଆପଣ ମାନେ ନ୍ୟାୟ ଦିଅନ୍ତୁ। ହତ୍ୟା ପଛରେ ବ୍ରାଉନ୍ ସୁଗାର ର୍ୟାକେଟ୍ କି? ମୃତ ଯୁବକ କେଦାରପଲ୍ଲୀ ବସ୍ତିର ସହଦେବ ନାୟକ। ସେ ନିଶା ସେବନ ବିରୋଧରେ ସଚେତନତା ସୃଷ୍ଟିରେ ଅଗ୍ରଣୀ ଥିଲେ। ବସ୍ତିରେ ନିଶା ବିରୋଧୀ ଅଭିଯାନ ଚଳାଇଥିଲେ। ଆଉ ଏଥିସହ ସେ ବିଏମ୍ସି ସଫେଇ କର୍ମଚାରୀ ସଂଘର ସଭାପତି ମଧ୍ୟ ଥିଲେ। ତାଙ୍କ ପ୍ରଭାବ ନିଶା ବେପାରୀଙ୍କୁ ଅଡୁଆ ହେଉଥିଲା। ସେଥିଲାଗି ହତ୍ୟାକାଣ୍ଡ ସହ ବ୍ରାଉନ୍ ସୁଗାର ର୍ୟାକେଟ୍ର ଲିଙ୍କ୍ ଥିବା ସନ୍ଦେହ କରାଯାଉଛି। ସେପଟେ ହତ୍ୟାକାଣ୍ଡ ପରେ ବାଇକ୍ରେ ସେଠାରୁ ଫେରାର ହେଉଥିବା ଦୁଇ ସନ୍ଦିଗ୍ଧଙ୍କ ମଧ୍ୟରେ ଥିବା ମହିଳା ନିକଟରେ କୁଆଡେ ଜେଲ୍ରୁ ଫେରିଥିଲେ। ଚାଳକଙ୍କ ପକେଟରେ ଏକ ବୋତଲ ଓ ମହିଳା ଧରିଥିବା ଏକ ବ୍ୟାଗ୍ରେ କ'ଣ ଥିଲା? ବୋତଲରେ ମଦ, ଏସିଡ୍ ନା ଆଉ କିଛି? ମହିଳା ଧରିଥିବା ବ୍ୟାଗ୍ରେ କ'ଣ ଲୁଚାଇ ନେଇଗଲେ? ଜେଲ୍ ଫେରନ୍ତା ମହିଳାଙ୍କ ମୃତକଙ୍କ ସହ କ'ଣ ସମ୍ପର୍କ ବା ଶତ୍ରୁତା ଥିଲା? ତେବେ ଏହି ହତ୍ୟାକାଣ୍ଡରେ ଚାରିଜଣ ସମ୍ପୃକ୍ତ ଥିବା କହିଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ। ପାଖାପାଖି 7ଟା 8ଟା ପାଖାପାଖି ହେବ। ଜଷ୍ଟ ସେ ବ୍ରିଜ୍ ଉପରେ ଉଠୁଛି, ରସୁଲଗଡ଼ ଛକକୁ ଯାଉଛି। ତ ମାନେ ଦେଖିଲି ଚାରି ପାଞ୍ଚ ଲୋକ ଯୁକ୍ତିତର୍କ ଲାଗିଛନ୍ତି। ମୋତେ ଲାଗେ ଗାଡ଼ି ଫାଡ଼ି, ବାଇକ୍ ସବୁ ନର୍ମାଲ୍ ହୁଏ। ତାପରେ ଜଣେ ଲୋକ ତାର ହେଲମେଟ୍ ବାହାର କରି ଗୋଟେ ଲୋକଟାକୁ ବାଡ଼େଇବା ଆରମ୍ଭ କଲା। ମୁଁ ପାଟି କରୁ କରୁ, କ'ଣ ହେଉଛି, କ'ଣ ହେଉଛି କରୁ, ଆଉ ଜଣେ ସେ ଚାରିଜଣ, ଜଣେ ଲୋକ ତ ଜଣେ ସେଠୁ ଧାରୁଆ ଅସ୍ତ୍ର ବାହାର କରି ଆଣିକି 2.5 ଫୁଟ 3 ଫୁଟ ଲମ୍ବାର ତାକୁ ପୁରା ହାଣିବା ଆରମ୍ଭ କଲା। ଲୋକଟାକୁ, ସ୍କୁଟିରେ ବସିଥିଲା, ମୋଟରସାଇକେଲ ବସିଥିଲା, ତାକୁ ହାଣିବା ଆରମ୍ଭ କଲା। ଏମିତି ପାଖାପାଖି ସାତ ଆଠ ଚୋଟ ପକେଇଛି, ସେ ଲୋକଟା ଗଳି ପଡ଼ିଲା ସେଠି। ଏହି ଘଟଣା ପରେ ଆଲୋଡ଼ନ ସୃଷ୍ଟି ହୋଇଛି। ତିନି ଜଣଙ୍କୁ ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଛି ପୋଲିସ। ଆଇନ ମନ୍ତ୍ରୀ କହିଛନ୍ତି, ଦୋଷୀଙ୍କୁ କେବେ ବି ଛଡ଼ାଯିବ ନାହିଁ। ସେପଟେ ଏହା ସୁନିଶ୍ଚିତ ହତ୍ୟା ଷଡ଼ଯନ୍ତ୍ର ବୋଲି କହିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। ତାର ପିଲାଟିଏ, ଯିଏକି ସବୁ ଯେତେ ଜଣ ସୁଇପର ଭାଇ ଭଉଣୀମାନେ ଅଛନ୍ତି, ଦୈନନ୍ଦିନ ତାର ହେଲା ସେମାନଙ୍କ ପେଟରେ ଦାନା ଦେବା ପାଇଁ ଯାଇ ଅହରହ ପରିଶ୍ରମ କରେ ଏବଂ ସମସ୍ତ ପାଖକୁ ଯାଏ, ସମସ୍ତଙ୍କ ଦୁଃଖ ସୁଖର ସାଥୀ ହୁଏ। ତାକୁ ଯଦି ଆଜି ଏଇଭଳିଆ ଭାବେ ହତ୍ୟା କରାଗଲା, ତା ମାନେ ସାଧାରଣ ଲୋକର ଜୀବନଯାପନ କରିବାର କୋଉ ଭଳିଆ ଭାବେ ଏଠି ଭୁବନେଶ୍ୱର ଅଛି ଲ ଆଣ୍ଡ ସିଚୁଏସନ, ତାହା ଆପଣମାନେ ସମସ୍ତେ ଉପଲବ୍ଧି କରିପାରୁଥିବେ। ତେଣୁକରି ଆମର ଗୋଟେ ଦାବି, ତୁରନ୍ତ ଗିରଫ କରାଯାଉ ଏବଂ ସେମାନଙ୍କୁ ଫାଶୀ ଦିଆଯାଉ। ଦୋଷୀ ଧରା ପଡୁଛନ୍ତି ଏବଂ ଦଣ୍ଡବିଧାନ କରିବାର ସବୁ ପ୍ରକ୍ରିୟା ବି ଆମେ ଯେମିତି ଯଥାରୀତି ଭାବରେ କରୁଛୁ। ତେଣୁକରି ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। କୌଣସି ବି ଅପରାଧୀ, କୌଣସି ବି ଅପରାଧିକ ତତ୍ତ୍ୱକୁ ଛଡ଼ାଯିବ ନାହିଁ, ଏ କଥା ବାବଦରେ ସରକାରଙ୍କର ପୁରା ସ୍ପଷ୍ଟ ନୀତି। ନୂଆବର୍ଷ ଆରମ୍ଭରେ ରାଜଧାନୀରେ ଏହି ହତ୍ୟାକାଣ୍ଡକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ତୁରନ୍ତ ହତ୍ୟାକାରୀଙ୍କୁ ଧରିବା ସହ ଘଟଣାର ପର୍ଦ୍ଦାଫାଶ ପାଇଁ ପୋଲିସ ସବୁ ବଳ ଲଗାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।